କୋଉ କଥା? କୋଉ କଥା ସାର ପକେଇ ଦେଇଛନ୍ତି ସାର ମନ ନାହିଁ। କଣ ମନେ ନାହିଁ ସାର ଆଉ କଣ ସାର ପାଣି ହେଇଗଲେ ନେଇ ପକେଇ ସାର ବର୍ଷା ତ ସବୁଦିନ ହଉଛି, ଲଘୁଚାପ ବର୍ଷା ତ ସବୁଦିନ ହଉଛି। ଯୋଉ ସାର ଆଜି କହିବୁ କାଲି କହିବୁ ପରଦିନ କହିବୁ ସବୁଦିନ କହିଲେ କୋଉଠି ହବ? ବର୍ଷା ତ ହଉଛି ହେଇପାରିବ। ଚାନ୍ସ ନାହିଁ ଚାନ୍ସ ନାହିଁ। କଣ ଚାନ୍ସ ନାହିଁ? ସାରକୁ ପାଣି କରିଦଉନୁ। ପାଣି କରିକି ପିଇଦବୁ କାମ ସରିଗଲା। ଆସିକିରି ନିଜେକୁ ପକେଇ ଦଉନା। ମତେ କଣ ବାର ବାର କହୁଛ? ହୋ ଏକୁଟିଆ କଣ ମୁଁ ଖାଇବି? ତମେ ବି ଖାଇବ ନା। ନେଇ ପକେଇଦବ। ମୁଁ ଏବେ କୋଉ ଜାଗାରେ ଅଛି, ମୋ ମୁଣ୍ଡ ଟା କୋଉଠି? ଆଜିକାଲି ସାର ମାର ଆଉ କିଛି କାମ ନାହିଁ। ଆଉ ଡ୍ରାମା କରିବୁ ହଁ ଡ୍ରାମା କରିବୁ ଢେଙ୍କିଡି ନାଚ ଲୋକ ଏଇ ସାଙ୍ଗରେ ଶୁଣ ଶୁଣ ଦେଇ ହବୁ। ଢେଙ୍ଗିଡି ନାଚ ନୁହଁ ସେଟା ହଉଛି ସେ ହଉଛି କଳା। ହଁ ଯୋଉଟା କି ଆମ ଗାଁ ର ହଉଛି ଆଗ ଜିନିଷ। ତା ପାଇଁ ଆମ ଗାଁ ର ଭାଇଚାରା ବି ବଢୁଛି। ଭାଇଜା ସେ ସବୁ କଥାବାର୍ତ୍ତା କରିବ ଡ୍ରାମା କୁ କେତେବେଳେ ଅପନିନ୍ଦା ଦେଇପାରିବ ନାହିଁ। ଆଉ ତୁ ଡ୍ରାମା ଗାଁ ବାଲା ତତେ କହୁଥିଲି ଯେ ତୁ ଡ୍ରାମା କଲେ ଡ୍ରାମା ହବ ନହେଲେ ଆଉ ହବନି। ଏ ଭାଇ ମୁଁ କହୁନି ଯେ ଗାଁ ବାଲା ମତେ କହିବେ ଯେ ଡ୍ରାମା କର ନ କର ସେ କଥା କହୁନି। ଡ୍ରାମା ଗୋଟା କଳା ପୂର୍ବ ପୁରୁଷରେ କରୁଥିଲେ। ଆଜି ଆମେ ଗୋଟେ ଅନୁଷ୍ଠାନ ଟା କରିଛୁ। ତାକୁ ଯଦି ଆମେ କଳାକୁ ଯଦି କହିବା ଆମେ ଧାଙ୍ଗିଡି ନାଚ, ସେଇଟା କେବେ ସମ୍ଭବ ନୁହଁ। ଆଡୁ ସାଡୁ କଥାବାର୍ତ୍ତା କରନି। ତମ ଘର କାମ ନହେଲା ନାହିଁ, ହେଲେ ଗାଁ କଥାରେ ମୁଣ୍ଡ ଖେଳେଇବନି ହେଲା। ଗାଁ କଥାରେ ମୁଁ ସାର ନ ପକେଇଲେ ସାର ପଛେ କାଲି ପଡିବ। ଯୋଉ ଅଟୋ ନେଇଯା ଗୋଟେ ଭଡା ଅଛି ମତେ 200 ଟଙ୍କା ଭଡା ଆଡଭାନ୍ସ ଦେଇଛି। ଘରେ ପଇସା ରଖିଛି, ପଇସା ନେଇଯିବୁ ତେଲ ପକେଇ ଭଡାଟା କରିଦବୁ 11 ମଇଁଷି ଆସିବ, ଛୋଟ ମଇଁଷି ଆସିବ ପନ୍ତୁରୀ। ତମେ ଆଗରୁ ଭଡା ହେଇନି ତା ପଇସା ନେଇ 600 ଟଙ୍କା ଆଣିବୁ। 600 ଟଙ୍କା ସେ ଭଡା ତ 1000 ଟଙ୍କା ହବ। 600 ଟଙ୍କା ବଢେଇ ଦବୁ କଣ ଅଛି? ବଢେଇ ଦେଲେ ଆଉ କାହାର ଗାଡି ନାହିଁ। 200 ଟଙ୍କା ତମେ କାହାକେ 200 ଟଙ୍କା ଆଉ କାହାର ଗାଡି ସେ ଆଡଭାନ୍ସ ଦେଇଯିବା। ରେଟ୍ ଫାଇନାଲ କରି 1000 ଆଣେ 1500 ଆଣେ 2000 ଆଣେ ମୋର କିଛି କହିବାର ନାହିଁ। ପଇସାଟା ଫାଇନାଲ ଖାଲି ଜାଣିଲା 200 ଟଙ୍କା ସେ ଆଡଭାନ୍ସ ଦେଇଛି। ଯାଇକି ତା ସାଙ୍ଗେ ସେ ଠିଆ ହେଇଛି, କଇଁଦ ଗଛ ପାଖରେ ଠିଆ ହେଇଛି, ସାଙ୍ଗରେ ନେଇଯିବୁ ନେଇକି ଆସିବୁ।